ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଆଜି ଆମେ ଜାଣିବା ଆପଣ କେମିତି ଘରେ ବସି ଯେଉଁ ଇ ଚାଲାଣ କାଟିପାରିବେ। ଯଦି ଆପଣଙ୍କ ଗାଡ଼ିରେ ପୂର୍ବରୁ ଚାଲାଣ ରହିଛି, 50% ଛାଡ଼ ହେଉଛି। ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ ଏବେ ପୂର୍ବ ବକେୟା ଚାଲାଣରେ 50% ଛାଡ଼ ମିଳୁଛି। ଯଦି ଆପଣଙ୍କ ଗାଡ଼ିରେ ଚାଲାଣ ଲାଗିଛି, ତାହେଲେ କେମିତି କ'ଣ 50% ଛାଡ଼ରେ ଆପଣ ଚାଲାଣ ଭରିପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ, ଆଜି ଜାଣିବା କେମିତି ଆପଣ 50% ଛାଡ଼ ଯେଉଁ ରହୁଛି, କେମିତି ଆପଣ ଚାଲାଣ ଭରିବେ। ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଆସିଯିବା, ଯାହାକି echallan.paribahan.gov.in ରହୁଛି। ଏହାର ଅଫିସିଆଲ ହୋମ୍ ପେଜ୍କୁ ଆସିଲା ପରେ ପେ ଅନଲାଇନ୍ ଗୋଟେ ଅପସନ୍ ଅଛି। ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଚାଲାଣ ଡିଟେଲ୍ସ ତିନୋଟି ଅପସନ୍ ରହୁଛି: ଚାଲାଣ number, vehicle number, DL number. ପ୍ରଥମେ ଯଦି ଆପଣଙ୍କୁ ଚାଲାଣ ନମ୍ବର ଜଣା ଅଛି, ତାହେଲେ ଚାଲାଣ ନମ୍ବର ଦେବେ। ଯଦି ଆପଣଙ୍କ ଚାଲାଣ ନମ୍ବର ଜଣା ନାହିଁ, ତାହେଲେ ଭେହିକିଲ୍ ନମ୍ବର ଦେଇକି ଆପଣ କ୍ୟାପଚା ଦେଇକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ଗାଡ଼ିର ଥିବା ସମସ୍ତ ଚାଲାଣ ଆପଣଙ୍କୁ ଶୋ କରିବ। ଏହାପରେ ପେ ଅପସନ୍ ଗୋଟେ ଆସୁଥିବ। ସେ ପେ ଅପସନ୍ରେ ଆପଣ କ୍ଲିକ୍ କରିକି ଚାଲାଣ ଯଦି ଆପଣଙ୍କର 2000 ଦେଖାଉଥିବ, ତାହେଲେ ଆପଣ ଚାଲାଣଟି ଯେତେବେଳେ ପେମେଣ୍ଟକୁ ଅପସନ୍ ପ୍ରୋସିଡ଼ କରିବେ, ସେତେବେଳେ ଆପଣ ଚାଲାଣଟି 1000 ଶୋ କରିବ। ଏଇଭଳି ଭାବରେ ଆପଣଙ୍କ ଗାଡ଼ିରେ ଯଦି 5000 ଚାଲାଣ ଅଛି, ତାହେଲେ ଆପଣଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ଘରେ ବସି ଆପଣ ଅନଲାଇନ୍ ଚାଲାଣ ଦେଇପାରିବେ। ସରକାରଙ୍କ ଘୋଷଣା ଅନୁସାରେ ଯେତିକ ବକେୟା ଚାଲାଣ ରହିଛି, ଆପଣଙ୍କର 50% ଛାଡ଼ ହୋଇଯିବ। ଯଦି ଆପଣ ଆଜି ଚାଲାଣ ଆପଣ ଭରି ନାହାନ୍ତି, ଆଜି ହିଁ ଅନଲାଇନ୍ ଯାଇ ଚାଲାଣ ଭରନ୍ତୁ। ଯଦି ଚାଲାଣ ଆପଣ ନ ଭରନ୍ତି, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନରେ କିଛି ଅପଡ଼େଟ୍, କିଛି ଭେହିକିଲ୍ ଟ୍ରାନ୍ସଫର୍, ପଲ୍ୟୁସନ୍ ଇତ୍ୟାଦି ଆପଣ କରିପାରିବେ ନାହିଁ। ଯେହେତୁ ଆପଣଙ୍କର ଚାଲାଣ ଅଛି, ସେଥିପାଇଁ ଆପଣ ପଲ୍ୟୁସନ୍ ଯେତେବେଳେ ଯିବେ, ପଲ୍ୟୁସନ୍ ମଧ୍ୟ କରିପାରିବେ ନାହିଁ। ଏହି ଥିଲା ଚାଲାଣ କେମିତି ଭରିବେ ସେ ବିଷୟରେ ଏକ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ବହୁତ ମାତ୍ରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ଆପଣ ମୋବାଇଲ ନମ୍ବର ଅପଡ଼େଟ୍ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କର ଭିଡ଼ିଓ ଚ୍ୟାନେଲରେ ପଡ଼ିଛି। କେମିତି କ'ଣ ଆପଣ ପଲ୍ୟୁସନ୍ କରିବେ ଅନଲାଇନ୍, କେମିତି ଆପଣ ଯଦି ହଜିଯାଇଛି ପଲ୍ୟୁସନ୍, କେମିତି କ'ଣ ଡାଉନଲୋଡ଼୍ କରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ପଡ଼ିଛି। ଆପଣ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।